ଲୋକମାନେ ବି ମୋର ବନ୍ଧୁ, ଲୋକମାନେ ବି ମୋର ପୁଅ, ଲୋକମାନେ ବି ମୋର ସବୁ। କ'ଣ କରାଯିବ, ମୋର ତ କିଛି ନାହିଁ ସମ୍ବଳ। ଚାକିରି ଗଲା ବୋଲି ଆଜି ସମସ୍ତେ ମୋତେ ବେଖାତିର କଲେ। କ'ଣ କରିବି ପ୍ରଭୁ? ମୁଁ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ନେଇଯାଅ, ଅନାହାର ମୃତ୍ୟୁରେ ମୋତେ ନେଇଯାଅ, ମୋତେ ନେଇଯାଅ। ଦିନ ଥିଲା ଯେଉଁ ମଣିଷ ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲେ, ତାଙ୍କ ଭବିଷ୍ୟତ ଆଜି ଅନ୍ଧକାର ଓ ଅନିଶ୍ଚିତତା ଭିତରେ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ବିଦ୍ୟାଳୟ ଶିକ୍ଷକ ପ୍ରଫୁଲ୍ଲ ମିଶ୍ର 1980 ମସିହାରୁ 10 ବର୍ଷ ଯାଏଁ ଇଂରାଜୀ ଓ ସାହିତ୍ୟ ପଢ଼ାଇ ନିଜ ପେଟ ପୋଷୁଥିଲେ। କୌଣସି କାରଣରୁ ଚାକିରି ହରାଇବାକୁ ପଡ଼ିଥିଲା ଏବଂ ପିଲାଙ୍କୁ ଟ୍ୟୁସନ୍ କରି କିଛି ପଇସା ରୋଜଗାର ହେଉଥିଲା। ଧୀରେ ଧୀରେ ଆଖିକୁ ଦିଶିବା ମଧ୍ୟ ବନ୍ଦ ହୋଇଗଲା। ପେଟ ପୋଷିବାକୁ ଆଉ କିଛି ନଥିଲା ବାଟ। ଅଧିକ ବୟସ ଓ ବିଭିନ୍ନ ରୋଗ ଯୋଗୁଁ ପେଟ ପୋଷିବାକୁ ଭିକ୍ଷାବୃତ୍ତିକୁ ଆଦରି ନେଲେ। ଧୀରେ ଧୀରେ ରୋଗାଗ୍ରସ୍ତ ଶରୀର ଭିକ୍ଷାବୃତ୍ତିରେ ମଧ୍ୟ ବାଧକ ସାଜିଲାଣି। କିଛି ସହୃଦୟ ବ୍ୟକ୍ତିଙ୍କର ବାରଣ୍ଡାରେ କାଟୁଛନ୍ତି ଜୀବନ। କିଛି ବୁଲା କୁକୁରଙ୍କୁ ମଧ୍ୟ ସେ କରିଛନ୍ତି ତାଙ୍କ ସାଥୀ, ଆଉ ତାଙ୍କ ସହ ବିତୁଛି ଦିନ। ଅଳ୍ପ କିଛି ଖାଦ୍ୟ ସାମଗ୍ରୀ ଧରି ଲିଭିଂ ହ୍ୟୁମାନିଟିର ସଦସ୍ୟ ଖବର ପାଇ ପହଞ୍ଚିଥିଲେ ପ୍ରଫୁଲ୍ଲ ମିଶ୍ରଙ୍କ ନିକଟରେ। କିଛି ସମୟ ବିତାଇବା ପରେ ସେ ନିଜର ମନ କଥା ଖୋଲିକରି କହିଥିଲେ ଯେ ମୁଁ ଅପେକ୍ଷା କରିଛି ମୃତ୍ୟୁକୁ, କିନ୍ତୁ ମୃତ୍ୟୁ ପୂର୍ବରୁ ଗୋଟିଏ ମାତ୍ର ଇଚ୍ଛା, ଅନହାରରେ ନ ଯାଉ ମୋ ଜୀବନ। ମୋର ବାସ୍ 3ଟି ଇଚ୍ଛା, ମୁଠାଏ ଖାଦ୍ୟ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ଓ ମୁଣ୍ଡ ଉପରେ ଚାଳ। ତାଙ୍କ କଥା ଶୁଣି ଲାଗୁଥିଲା ଜଣେ ଶିକ୍ଷକ ପେଟ ପୋଷିବାକୁ ଭିକ୍ଷୁକ ସାଜିଛନ୍ତି ସତ, କିନ୍ତୁ ଏହି ସମାଜଠୁ ତାଙ୍କର ମୌଳିକ ଆବଶ୍ୟକତାର ଇଚ୍ଛା ଏବେ ବି ମନ ଭିତରେ ସାଇତା ହୋଇ ରହିଛି। ଖଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଚାଳିଆ ଦରକାର ମୋତେ। ସମାଜରେ ବାସ କରୁଥିବା ସମସ୍ତ ମଣିଷ ଲିଭିଂ ହ୍ୟୁମାନିଟିର ସଦସ୍ୟ। ଏହି ପରିବାରର ପ୍ରଫୁଲ୍ଲ ମିଶ୍ରଙ୍କ ପାଇଁ ଆମ ସମସ୍ତଙ୍କର ଛୋଟ ଛୋଟ ପ୍ରୟାସ ଆଣିଦେଇପାରିବ ତାଙ୍କ ଜୀବନରେ ଟିକିଏ ଖୁସି ଓ ଶାନ୍ତି। ଏମିତି ହଜାର ହଜାର ପ୍ରଫୁଲ୍ଲ ମିଶ୍ର ଏହି ପୃଥିବୀରେ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏକା ନ କରିପାରିଲେ ମଧ୍ୟ ଆମ ସମସ୍ତଙ୍କର ମିଳିତ ସହାୟତା ଆଣିଦେଇପାରିବ ଏକ ବିରାଟ ପରିବର୍ତ୍ତନ ଓ ସୁସ୍ଥ ସମାଜ। ଏହା ହିଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଅଛୁ ବର୍ତ୍ତମାନ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ପାଖରେ ଆସିକି ଖବର ପାଇଲୁ ସେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଖରେ ଆସିକି ଲିଭିଂ ହ୍ୟୁମାନିଟିର କିଛି ଯାହା ଆମେ ସାହାଯ୍ୟ ଆଣିବା କଥା ଆମେ ଆଣିକି ଆସିକି ପହଞ୍ଚିଛୁ ଅଳ୍ପ ଦିନ ପାଇଁ। ତାଙ୍କ ବିଷୟରେ ମୁଁ କିଛି କହୁଛି। ସେ ହେଉଛନ୍ତି ବୃତ୍ତିରେ ଜଣେ ଶିକ୍ଷକ ଥିଲେ, ଆଉ ସେ ପାଠ ପଢ଼ାଉଥିଲେ ପିଲାମାନଙ୍କୁ, କିନ୍ତୁ କୌଣସି କାରଣବଶତଃ ତାଙ୍କର ଚାକିରି ପଳେଇଥିଲା ଏବଂ ସେ ତାଙ୍କ ପେନସନ୍ ବି ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆଉ କିଛି ଦିନ ସେ ଟ୍ୟୁସନ୍ କରିକିନା ଚଳିଲେ। 1990 ମସିହାରୁ ସେ ଟ୍ୟୁସନ୍ କିଛି ଦିନ କରିକିନା ତାଙ୍କ ପେଟ ପୋଷୁଥିଲେ। ତାଙ୍କ ପରିବାରରେ ମଧ୍ୟ ଆଉ କେହି ନାହାନ୍ତି, ନା ପୁଅ ଝିଅ ଅଛି ନା କିଏ ଅଛି ତାଙ୍କୁ ଦେଖା କରିବା ପାଇଁ ଦେଖାଶୁଣା। ତାଙ୍କର ସ୍ତ୍ରୀ ବି ଥିଲେ, ତାଙ୍କର ଏମିତି ଅସୁବିଧା ପଡ଼ିଲା ବର୍ତ୍ତମାନ ତାଙ୍କ ଆଖିକି ଦିଶୁନି। ଆଉ ସିଏ ବୁଲି ବୁଲିକି ଭିକ୍ଷାବୃତ୍ତି କରୁଥିଲେ, ଭିକ୍ଷାବୃତ୍ତି କରିକିନା ସେ ରୋଜଗାର କରିକିନା ନିଜ ପେଟ ପୋଷୁଥିଲେ। କିନ୍ତୁ ବର୍ତ୍ତମାନ ଆଖିକି ଯେହେତୁ ଦିଶୁନି ସେ ବର୍ତ୍ତମାନ ଭିକ୍ଷାବୃତ୍ତି ବି କରିପାରୁନାହାନ୍ତି। ଶିକ୍ଷକ ହୋଇ ମଧ୍ୟ ବର୍ତ୍ତମାନ ସେ ଏଇଭଳି ପରିସ୍ଥିତିରେ ଅଛନ୍ତି, ଆଉ ତାଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି। ତାଙ୍କର ଜଣେ ଦୂର ସମ୍ପର୍କୀୟ ଜଣେ ମାଉସୀ, ସିଏ ତାଙ୍କର ଯେଉଁ ରାସନ କାର୍ଡ଼ରେ ଯେଉଁ ମିଳେ ଚାଉଳ, ସେଇଥିରେ ଆସିକି ସେ ସାହାଯ୍ୟ କରନ୍ତି, କିନ୍ତୁ ବର୍ତ୍ତମାନ ସେତିକି ସାହାଯ୍ୟରେ ସେ ବର୍ତ୍ତମାନ ବଞ୍ଚିଛନ୍ତି, ତାଙ୍କ ଜୀବନ କାଟୁଛନ୍ତି। ଆଉ ତାଙ୍କୁ ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଦରକାର କ'ଣ, ସେ କହୁଛନ୍ତି ଯେ ମୋତେ କେବଳ ଖାଦ୍ୟ ଖଣ୍ଡେ ଆଉ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର କ'ଣ ଗୋଟେ ପିନ୍ଧିବି, ଆଉ କେଉଁ ଗୋଟେ ଚାଳ ତଳେ ରହିବି। ବର୍ତ୍ତମାନ ସେ ରହିବା ପାଇଁ ତାଙ୍କର ଜାଗା ନାହିଁ, କାହା ପିଣ୍ଡା କାହା ବାରଣ୍ଡାରେ ଯେଉଁଠି ତାଙ୍କୁ ଜାଗା ମିଳୁଛି ସେଇଠି ସେ ରହୁଛନ୍ତି। ଆଉ କିଛି ଲୋକ ବି ତାଙ୍କୁ ସାହାଯ୍ୟ କରିଛନ୍ତି, କିଏ କିଏ ଆଶ୍ରୟ ଦେଉଛନ୍ତି। ବର୍ତ୍ତମାନ ଗୋଟେ ଜାଗାରେ ସେ ଆସିକି ରହିଛନ୍ତି, ଏଠି ଖୋର୍ଦ୍ଧା ବାଇପାସ୍ ପାଖରେ ବାରଣ୍ଡାରେ ସେ ରହିଛନ୍ତି। ଆପଣ ଦେଖୁଥିବେ କୁକୁର ତାଙ୍କର ଏଠି ଗୋଟେ ବେଡ୍ ଅଛି, ସେ କୁକୁର ତାଙ୍କର ସବୁ ଶୋଇଛନ୍ତି। ଏଠି ବହୁତ ଗୁଡ଼େ କୁକୁର ମିଶି ରଖିଛନ୍ତି। ଆଉ ସେ ଯେଉଁ ଭିକ୍ଷାବୃତ୍ତି କରିକି ଯେଉଁ ପଇସା ଆଣନ୍ତି ତା ଦେହରେ ସେ କୁକୁରମାନଙ୍କୁ ତାଙ୍କ 70% ଭାଗ କୁକୁରଙ୍କୁ ଦିଅନ୍ତି, ଆଉ ସିଏ ନିଜେ ଖାଆନ୍ତି ଆଉ ଯାହା ବଳକା। ବର୍ତ୍ତମାନ ତାଙ୍କ ଜୀବନ ସେ ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ ହୋଇଗଲାଣି, ସେ ବଞ୍ଚିବା ତାଙ୍କ ପାଇଁ କଷ୍ଟ ହୋଇଗଲାଣି। ତାଙ୍କ ପାଖରେ ସାହାଯ୍ୟ ସହଯୋଗ ଅବଶ୍ୟ କିଛି କିଛି ଲୋକ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଆବଶ୍ୟକତା ରହିଛି ଗଣ୍ଡେ ଖାଇବା, ଆଉ ସବୁଦିନ ସେ କେମିତି ଗଣ୍ଡେ ଭଲରେ ଖାଇପାରିବେ, ଆଉ ଖଣ୍ଡେ କେଉଁଠି ଗୋଟେ ଚାଳ ତଳେ ରହିବେ। ସେଇ ବାରଣ୍ଡାରେ ଏଇ ବର୍ଷା ପବନରେ ତାଙ୍କ ଜୀବନ କାଟୁଛନ୍ତି। ଆଉ ତାଙ୍କ ଦେଖୁଥିବେ ତାଙ୍କ ଯାହା ଜିନିଷପତ୍ର ଯାହା ଅଛି ସବୁ ଏଇଭଳିଆ ଅବସ୍ଥାରେ ସେ ବାରଣ୍ଡାରେ ପଡ଼ିକି ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି କିଏ ବସିକିନା ଘରୁ ଚାହିଁବେ ମାନେ ଏଇ ମଉସାଙ୍କୁ ସାହାଯ୍ୟ କରିବା ପାଇଁ, ସିଏ
ଖାଲି ମାଗୁନାହାନ୍ତି କିଛି ବହୁତ ବଡ଼ ଜିନିଷଟେ, ଖାଇବା ପାଇଁ ଖାଲି ଗଣ୍ଡେ ମାଗୁଛନ୍ତି, ନହେଲେ ପିନ୍ଧିବା ପାଇଁ ମାଗୁଛନ୍ତି। ସେତିକି ସାହାଯ୍ୟ କରିପାରିବା ଆଉ ସିଏ ବାକି ଜୀବନ ଯେମିତି ଭଲରେ କଟେଇବେ ସେଥିପାଇଁ ଆମେ ସହଯୋଗରେ ହାତ ବଢ଼େଇ ପାରିବା। ଆମେ ଘରୁ ବସିକିନା ଛୋଟ ଛୋଟ ସାହାଯ୍ୟ କରିପାରିବା, ସିଧାସଳଖ ଆସିକିନା ବି ତାଙ୍କ ପାଖରେ ସାହାଯ୍ୟ କରିବା। ଆମେ ଯେଉଁ ପ୍ଲାଟଫର୍ମ ବନେଇଛୁ ଲିଭିଂ ହ୍ୟୁମାନିଟି, ତା ଜରିଆରେ ମଧ୍ୟ ଆମେ ଆସିକି ସମସ୍ତେ ମିଶିକି ତାଙ୍କୁ ସାହାଯ୍ୟ କରିପାରିବା। ହୁଏତ ସେ ଭଲରେ ତାଙ୍କ ବାକି ଜୀବନ କଟିବ। ଏତିକି କହିବି। ଧନ୍ୟବାଦ।